ଟପିକଟି ହେଉଛି ନାରୀ ସଶକ୍ତିକରଣରେ ସୁଭଦ୍ରା ଯୋଜନାର ଭୂମିକା ଉପରେ ଏକ ସୁନ୍ଦର ପ୍ରବନ୍ଧ। ଉପକ୍ରମ: ସୁଭଦ୍ରା ଯୋଜନା ଏକ ଏମିତି ଯୋଜନା, ଯାହା ଓଡ଼ିଶାର ନାରୀମାନଙ୍କ ସଶକ୍ତିକରଣକୁ ବୃଦ୍ଧି କରିବା ପାଇଁ ଆରମ୍ଭ କରାଯାଇଛି। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ନାରୀମାନଙ୍କୁ ଆର୍ଥିକ, ସାମାଜିକ ଏବଂ ଶିକ୍ଷା ନିୟମରେ ସଶକ୍ତ କରିବା। ଏହା ମାଧ୍ୟମରେ ମହିଳାମାନେ ସ୍ୱୟଂ ସାର୍ଥକ ଏବଂ ସ୍ୱାଧୀନ ହୋଇପାରିବେ। ସୁଭଦ୍ରା ଯୋଜନାର ମୂଳ ଉଦ୍ଦେଶ୍ୟ ଗୁଡ଼ିକ ହେଉଛି: ଆର୍ଥିକ ସ୍ୱାଧୀନତା। ଏହି ଯୋଜନା ମହିଳାମାନଙ୍କୁ ଆର୍ଥିକ ଭାବରେ ସବଳ କରିବା ପାଇଁ ବିଭିନ୍ନ ପ୍ରକାରର ସୁବିଧା ଦେଇଥାଏ, ଯାହା ଦ୍ୱାରା ସେମାନେ ଚାକିରି, ଉଦ୍ୟମ କିମ୍ବା ସ୍ୱୟଂ ରୋଜଗାର ମାଧ୍ୟମରେ ଅର୍ଥ ଅର୍ଜନ କରିପାରିବେ। ଏହା ମହିଳାମାନଙ୍କୁ ଘରୋଇ ଏବଂ ସାମାଜିକ ଶ୍ରେଣୀରେ ସ୍ୱତନ୍ତ୍ର ଭାବରେ ବଞ୍ଚିବାକୁ ସାହାଯ୍ୟ କରେ। ଶିକ୍ଷା ଏବଂ ପ୍ରଶିକ୍ଷଣ: ମହିଳାମାନଙ୍କୁ ଶିକ୍ଷା ଏବଂ ଦକ୍ଷତା ମୂଳକ ପ୍ରଶିକ୍ଷଣ ଦେଇ ସେମାନଙ୍କ ସ୍ୱାଧୀନତାକୁ ବୃଦ୍ଧି କରାଯାଏ। ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନେ ନିଜ ଅଧିକାର ସମ୍ବନ୍ଧରେ ସଚେତନ ହୋଇପାରିବେ ଏବଂ ସମାଜରେ ନିଜ ସ୍ଥାନ ସବଳ କରିପାରିବେ। ସ୍ୱାସ୍ଥ୍ୟ ସୁବିଧା: ମହିଳାମାନଙ୍କ ସ୍ୱାସ୍ଥ୍ୟ ସେବାକୁ ନିଶ୍ଚିତ କରିବା ଏହି ଯୋଜନାର ମୁଖ୍ୟ ଦାୟିତ୍ୱ ଅଟେ। ମହିଳାମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରେ ସହଜରେ ସୁବିଧା ଉପଭୋଗ କରିପାରିବେ। ସାମାଜିକ ସୁରକ୍ଷା: ମହିଳାମାନଙ୍କ ସୁରକ୍ଷା ଏବଂ ସମାଜରେ ସେମାନଙ୍କ ସୁସ୍ଥିତିକୁ ନିଶ୍ଚିତ କରିବା ପାଇଁ ସୁଭଦ୍ରା ଯୋଜନା ମହତ୍ୱପୂର୍ଣ୍ଣ ଭୂମିକା ନିଏ। ସାମାଜିକ ଅସମାନତା ଓ ଅନ୍ୟାୟ ଭିତ୍ତିକ ସମସ୍ୟାରୁ ମହିଳାମାନଙ୍କୁ ରକ୍ଷା କରିବା ପାଇଁ ଏହା ସହାୟକ। ଉପସଂହାର: ସୁଭଦ୍ରା ଯୋଜନା ଓଡ଼ିଶାର ନାରୀମାନଙ୍କୁ ସଶକ୍ତ କରିବାରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହା ମହିଳାମାନଙ୍କୁ ଆର୍ଥିକ, ସାମାଜିକ ଏବଂ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେଇ ସେମାନଙ୍କ ସ୍ୱାଧୀନତାକୁ ବୃଦ୍ଧି କରିବା ପାଇଁ ଅତ୍ୟନ୍ତ ପ୍ରୟାସ ନେଇଛି। ନାରୀ ସଶକ୍ତିକରଣରେ ସୁଭଦ୍ରା ଯୋଜନାର ଭୂମିକା ଉପରେ ଆଧାରିତ ଏହି ଭିଡିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି